ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟୁନି ସାହୁ। ଦେଖନ୍ତୁ, ମୁଁ ଆଜି ରୋଷେଇରେ କ'ଣ ବନେଇଛି। ଏବେ ଅଣ୍ଡା ଝୋଳ ହେଇ ଆସିଲାଣି, ଅଲରେଡ଼ି ବସେଇଛି। ଏବେ ଟିକେ ପ୍ରେସରରେ ମୁଁ ମଟନ୍ ବସେଇଛି ଆଉ ସେଥିରେ ଲାଷ୍ଟରେ ମୁଁ ଗରମ ମସଲା ଟିକେ ଦେଉଛି ଏଭରେଷ୍ଟର, ଯେଉଁଟାକି ଭଲ ଲାଗେ, ଟେଷ୍ଟ ବି ତରକାରୀକୁ କରେ ଟିକେ ବହୁତ। ତାପରେ କସ୍ତୁରୀ ମେଥି ଦେବି ଯେଉଁ, କିନ୍ତୁ ପଛରେ କିନ୍ତୁ ଧନିଆ ପତ୍ରଟା ଆଗ ପକାଇଦେଲି। ଧନିଆ ପତ୍ର ପକାଇ ସାରିଲା ପରେ ତାପରେ କସ୍ତୁରୀ ମେଥି ପକାଇଦେବି ଟିକେ। ପକାଇଲେ ତା ସ୍ୱାଦଟା ଟିକେ ଅଲଗା ରହିବ। ଦେଖନ୍ତୁ, କସ୍ତୁରୀ ମେଥି ବର୍ତ୍ତମାନ ପାଇଁ ମୁଁ ପକାଇଲି ସାମାନ୍ୟ ଅଳ୍ପ ଟିକେ। ଇଏ ଅଣ୍ଡା ତରକାରୀ ମୋର ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା। ଏପଟେ ବି ସିଟି ଦେଇ ସାରିଲାଣି ପ୍ରେସର୍ କୁକର୍, ମୁଁ ଖୋଲିଦେଲି। ଦେଖନ୍ତୁ, ଏପଟେ ବି ମଟନ୍ ବି ରେଡ଼ି ହେଇଗଲାଣି। ଆଉ କେମିତି ଲାଗୁଛି ମୋ ଭିଡ଼ିଓଟା ଏବଂ ମୋ ରୋଷେଇ ଷ୍ଟାଇଲ୍ ରନ୍ଧାଟା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।